ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ପାଠ 23, ସ ପ୍ଲସ୍ ତ ସ୍ତ ବିଷୟଟିକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣ। ଘରେ ଏହିପରି ଭାବରେ ପଢ଼ିବା ପାଇଁ ଅଭ୍ୟାସ କର। ବ ସ୍ତରେ ଆକାର ସ୍ତା, ବସ୍ତା। ପରେ ହର୍ଷଉ ପୁ ସ୍ତ କ, ପୁସ୍ତକ। ହ ସ୍ତରେ ଦୀର୍ଘ ଇ ସ୍ତି, ହସ୍ତି। କରେ ହର୍ଷଉ କୁ ସ୍ତରେ ଦୀର୍ଘ ଇ ସ୍ତି, କୁସ୍ତି। ରରେ ଆକାରେ ରା ସ୍ତରେ ଆକାର ସ୍ତା, ରାସ୍ତା। ତାଲବେ ସ ସ୍ତରେ ଆକାର ସ୍ତା, ଶସ୍ତା। ମ ସ୍ତ କ, ମସ୍ତକ। ପରେ ହର୍ଷଉ ପୁ ସ୍ତ କ, ପୁସ୍ତକ। ଦନ୍ତେ ସ ମ ସ୍ତରେ ଏକାର ସ୍ତେ, ସମସ୍ତେ। ହରେ ଦୀର୍ଘ ଇ ହି ନ ସ୍ତରେ ଆକାର ସ୍ତା, ହୀନସ୍ତା। ଦ ର ଖରେ ଆକାର ଖା ସ୍ତ, ଦରଖାସ୍ତ। ଧ ସ୍ତରେ ଆକାର ସ୍ତା, ଧ ସ୍ତରେ ହର୍ଷେଇ ସ୍ତି, ଧସ୍ତାଧସ୍ତି। ହ ସ୍ତ ପ ଦ, ହସ୍ତପଦ। ଆ ସ୍ତରେ ଏକାର ସ୍ତେ, ଆ ସ୍ତରେ ଏକାର ସ୍ତେ, ଆସ୍ତେ ଆସ୍ତେ। ବସ୍ତପଡ଼ା ଗାଁଟି ଠିକ୍ ଓସ୍ତପଡ଼ା ଗାଁ ପାଖରେ। ସେ ଦୁଇ ଗାଁର ଲୋକେ ସମସ୍ତେ ଚାଷୀ। ସେମାନେ ଅନ୍ୟାନ୍ୟ ଫସଲ ସହ ପୋସ୍ତାବାଦାମ, ପୋସ୍ତ ଆଦି ଚାଷ କରନ୍ତି। ସେଠାରେ ପନିପରିବା ଖୁବ୍ ଶସ୍ତାରେ ମିଳେ। ତେଣୁ ବେପାରୀମାନେ ସେଠାକୁ ଯାଇ ବସ୍ତା ବସ୍ତା ପରିବା କିଣି ଆଣନ୍ତି। ସେଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନ ଥିଲା। ଖୁବ୍ ହୀନସ୍ତାରେ ଲୋକେ ଯାତାୟାତ କରୁଥିଲେ। ଏବେ ସମସ୍ତଙ୍କ ସୁବିଧା ପାଇଁ ପିଚୁ ରାସ୍ତାଟିଏ ହେଲାଣି। ବିଷୟଟିକୁ ବଡ଼ ପାଟିରେ ଘରେ ଠିକ୍ ଭାବରେ ପଢ଼ିବା ପାଇଁ ଅଭ୍ୟାସ କର। Thank you.